ସ୍ୱାସ୍ଥ୍ୟ ସୁରକ୍ଷାର ବଡ଼ ଗ୍ୟାରେଣ୍ଟି ଦେଲା ବିଜେପି ସରକାର। ବିଜେପି ସରକାରରେ ମିଳିବ ଉନ୍ନତମାନର ସ୍ୱାସ୍ଥ୍ୟ ସେବା। ହସ୍ପିଟାଲରେ ଶୋଷଣର ଶିକାର ହେବେନି ସାଧାରଣ ଲୋକେ। ଶପଥ ନେବା କ୍ଷଣି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦିଆଯିବ ପ୍ରାଥମିକତା। ରାଜ୍ୟସାରା ଚାରିଆଡ଼େ ଘୁରି ବୁଲିବ ଭ୍ରାମ୍ୟମାଣ ଡାକ୍ତରଖାନା। ଉନ୍ନତ ସ୍ୱାସ୍ଥ୍ୟସେବା ବିଜେପି ସରକାରର ସଂକଳ୍ପ। ଉପକୂଳଠୁ ନେଇ ଉପାନ୍ତ ସବୁଠି ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ। ବିଜେଡି ସରକାର ଦ୍ୱାରା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାରେ ଘାଣ୍ଟି ହେଉଥିବା ଲୋକଙ୍କୁ ସଞ୍ଜୀବନୀ ଯୋଗାଇବ ବିଜେପି ସରକାର। ପୂର୍ବ ବ୍ୟବସ୍ଥାକୁ ପରିବର୍ତ୍ତନ କରି ଦୁର୍ବଳ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଦୂର କରିବା ଲାଗି ମିଶନ ସ୍ୱାସ୍ଥ୍ୟ ଓଡ଼ିଶା ଜରିଆରେ ପ୍ରତି ଜିଲ୍ଲାରେ ନର୍ସିଂ କଲେଜ, ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା କରିବେ ସରକାର। ରାଜ୍ୟରେ ଥିବା 6,688 ଉପକେନ୍ଦ୍ର ଏବଂ 1,226 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆରୋଗ୍ୟ ମନ୍ଦିର ଭାବେ ଉନ୍ନତି କରାଯିବ। ସମସ୍ତ ଆରୋଗ୍ୟ ମନ୍ଦିରରେ ପ୍ରଧାନମନ୍ତ୍ରୀ ଜନଔଷଧୀ କେନ୍ଦ୍ର ଖୋଲିବେ ସରକାର। ପୁଷ୍ଟି ସୁରକ୍ଷା ପାଇଁ ମାତୃତ୍ୱ ସୁରକ୍ଷା ଯୋଜନା ଶୁଭାରମ୍ଭ କରିବା ସହ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ଯୋଗାଇ ଓ 6 ପୁଷ୍ଟିକର କିଟ୍ ଯୋଗାଇ ଦେବେ। ଏହାସହ ଡାକ୍ତର ଅଭାବ ପୂରଣ କରିବା ପାଇଁ 3,000 ନୂଆ ଡାକ୍ତର ପଦବୀ ସୃଷ୍ଟି କରାଯିବ। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଶାସନ କ୍ଷମତାକୁ ଆସିବା ପରେ ଆପଣ ଦେଖିବେ, ପରିବର୍ତ୍ତନ ଦେଖିପାରିବେ। ଏଭଳି କେହି ଲୋକ ରହିବେ ନାହିଁ ଯାହା ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ସେବା, ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ କୌଣସି କାରଣବଶତଃ କାର୍ଡ଼ ନାହିଁ, ସେ ସ୍ୱାସ୍ଥ୍ୟ ସେବା ପାଇପାରୁନି। ତେଣୁ ବିଭିନ୍ନ ପ୍ରକାରର ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇକି ଓଡ଼ିଶାରେ ଆଜି ବି ଅଛନ୍ତି। ସେପଟେ BSKY ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି ଦେଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଏନେଇ ଦ୍ୱନ୍ଦ୍ୱ ଦୂର କରିଥିବା ବେଳେ ବର୍ତ୍ତମାନ ରାଜ୍ୟ ମୁଖ୍ୟ ଶାସନ ସଚିବ ବି ଦ୍ୱନ୍ଦ୍ୱ ନ ରଖିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି। ପବିତ୍ର ସମଲେଇ ମାଟିରେ ମୁଁ ସାର୍ବଜନୀନ ରୂପେ କହୁଛି, ମୋର କୌଣସି ଆପତ୍ତି ନାହିଁ ବିଜୁ ବାବୁଙ୍କ ଭଳିଆ ଜଣେ ବଡ଼ ଲୋକଙ୍କ ନାଁରେ ଗୋଟିଏ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସ୍କିମ୍ ଚଲାଇବାରେ। ବିଜେପି ସରକାର ଆସିବ, ସେ ସ୍ୱାସ୍ଥ୍ୟ ସ୍କିମ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିର ଆୟୁଷ୍ମାନ ଭାରତ ଯୋଜନାରେ ବି ଆୟୁଷ୍ମାନ ଯୋଜନା ଲାଗୁ ହେବ, ଓଡ଼ିଆ ଲୋକମାନେ ଅଧିକା ଚିକିତ୍ସା ସେବା ପାଇବେ। ସରକାରଙ୍କ ତରଫରୁ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହୁଁଛୁ ସମସ୍ତ BSKY କାର୍ଡ଼ଧାରୀ ପରିବାରମାନଙ୍କୁ, ଯେ BSKY ରାଜ୍ୟ ସରକାରଙ୍କ ଏକ ପ୍ରଚଳିତ ଯୋଜନା ଯାହା ବର୍ତ୍ତମାନ ଚାଲୁ ରହିଛି। ଏହି ଯୋଜନାରେ ସମସ୍ତ ଏମ୍ପ୍ୟାନେଲ୍ଡ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକରେ ରୋଗୀ ଚିକିତ୍ସା ଅବ୍ୟାହତ ରହିଛି ଏବଂ କୌଣସି ଡାକ୍ତରଖାନା, ଯଦି BSKY ରେଜିଷ୍ଟ୍ରିଭୁକ୍ତ ଡାକ୍ତରଖାନା କୌଣସି ରୋଗୀଙ୍କୁ ଟ୍ରିଟମେଣ୍ଟ କରିବାରେ ଅବହେଳା କରିପାରିବେ ନାହିଁ ବା ରୋଗୀଙ୍କୁ ଡିସଚାର୍ଜ କରିପାରିବେ ନାହିଁ, ପ୍ରିମାଚିଓରଲି ଡିସଚାର୍ଜ କରିପାରିବେ ନାହିଁ, ଚିକିତ୍ସା ଅବଧି ପୂର୍ବରୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିପାରିବେ ନାହିଁ। BSKY ଯୋଜନା ବର୍ତ୍ତମାନ ପ୍ରଚଳିତ ରହିଛି, ଯେପର୍ଯ୍ୟନ୍ତ ନୂତନ ସରକାର ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେଇଛନ୍ତି ଏ କାର୍ଯ୍ୟକ୍ରମ ଜାରି ରହିବ। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବାର ଗ୍ୟାରେଣ୍ଟି ବିଜେପି ସରକାରର ସଂକଳ୍ପ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।